କହିବ ସେ ଖୁବ ସୁନ୍ଦର ଗପଟିଏ। ସେଇଟା ହେଉଛି ଆମେ ଶୁଣିବାକୁ ଚାହିଁବା। ଠିକ ଅଛି, ଆରମ୍ଭ କରିବେ। ଆଚ୍ଛା, ଷ୍ଟାର୍ଟ କରନ୍ତୁ। ଗୋଟିଏ ବଣର ରାଜା ଥିଲା ହେଉଛି ସିଂହ। ସିଏ ସମସ୍ତଙ୍କୁ ମାରିକି ଖାଏ। ସବୁ ଜୀବଜନ୍ତୁ ମାରିକି ଏକାଥରକରେ ମାରିଲେ ତ ସବୁ ଜୀବଜନ୍ତୁ ସଢ଼ିଯିବେ। ତେଣୁ କ'ଣ କରାଯିବ? ବିଲୁ ଆମେ ରାଜାଙ୍କ ଯାଇକି ଟିକେ ଅନୁରୋଧ କରିବା। ତାଙ୍କେ ଯାଇକି କହିଲେ, ରାଜା ଆଉ ଆପଣ ଏମିତି ମାରନ୍ତୁନି, ଏକାଥରକରେ ସବୁ ଜୀବଜନ୍ତୁ ଆଉ ସବୁ ଜୀବଜନ୍ତୁକୁ ତମେ ଏକାଥରେ ମାରିକି ଖାଇଲେ ସବୁ ଜୀବଜନ୍ତୁ ସରିଯିବେ ଆଉ ତାଙ୍କୁ ମାଂସ ମିଳିବନି। ସବୁ ଜୀବଜନ୍ତୁ ସେମାନଙ୍କୁ ସଜାଇଥିବ। ସେଥିପାଇଁ ଆପଣଙ୍କ ପାଖକୁ ଜଣେ ଜଣେ ଆଜି ତାହାରୁ ଆସିବେ। ତାକୁ କହିଲା, ହଁ ମୁଁ ବି ଯାହା ଚାହୁଁଛି ବୋଲି କହିଲେ। ଏମିତି ଦିନ ଚାଲିଲା। ଦିନେ ସମ୍ବରର, ଦିନେ ହରିଣର, ଦିନେ ସାପର, ଦିନେ କଇଁଚର ଚାଲିଲା। ଦିନେ ଠେକୁଆର ପାଳି ପଡ଼ିଥିଲା। ତାର ଚିନ୍ତା ନାହିଁ, ସେ ନାଚ କୁଦି ଖେଳି ଧୀରେ ଧୀରେ ଚାଲୁଥାଏ। ଏପଟେ ସିଂହ ରାଜାଙ୍କୁ ବେଶୀ ଭୋକ ଲାଗିଲାଣି, ଏପଟେ ଠେକୁଆ ନାଚ କୁଦ କରି ଆସୁଛି। ହେଲେ ଆସିଲା, ଆଜି ତୁ କ'ଣ ଡେରିରେ ଆସିଲୁ? ସିଏ କହିଲା, ସିଂହ ରାଜା ଆଉ ମୁଁ ତ ଆପଣଙ୍କ ଘରକୁ ଆସିବାକୁ ସକାଳୁ ବାହାରିଥିଲି। ହେଲେ ରାସ୍ତାରେ ଆଉ ଗୋଟେ ଆଜି ତୁ ଆସିବା ପାଇଁ କାହିଁକି ଲେଟ୍ ହେଲା? ସିଂହ ରାଜା ମୁଁ ତ ଆପଣଙ୍କ ଘରକୁ ସକାଳୁ ହିଁ ବାହାରିଥିଲି। ହେଲେ ଆସିଲା ବେଳକୁ ଗୋଟେ ଭଙ୍ଗା କୂଅ ପଡ଼ିଲା। ତା ଭିତରେ ଆଉ ଗୋଟେ ତମଭଳି ସିଂହ ଅଛି। ସିଏ କହିଲା, ମୁଁ ତ ଜଙ୍ଗଲର ସିଂହ ରାଜା, ତୁ କୁଆଡ଼େ ଯାଉଛୁ? ମୁଁ ସିଂହ ରାଜା ପାଖକୁ ଯାଉଛି। ଯା ତା ରାଜାକୁ କହିଲା, ହଉ ମୁଁ ତାକୁ ଚାପଡ଼ାଟିଏ ଦେବି ଯେ ସିଏ ମରିଥିବ। ଆଚ୍ଛା, ଯଦି ସେ ସିଂହ କାଇଁ? ଆସ, ମୁଁ ଆପଣଙ୍କୁ ଦେଖେଇବି। ହେଇକି ସିଂହ ରାଜା, ୟା ଭିତରେ ସେ ଜଙ୍ଗଲର ରାଜାଟିଏ ଅଛି। ସିଏ ତା ଛବି ପଡ଼ିଲା ଘରେ ଶବ୍ଦ ଶୁଭିଲା। ସେ କୂଅ ଭିତରେ ପାଣି ଅଛି। ସିଏ କଲା, ତା ଛବି ଦିଶିକି ତା ଶବ୍ଦ ହିଁ ବାହାରିଲା। ସେ ଭାବିଲା ଯେ ୟା ଭିତରେ ନିଶ୍ଚୟ ଆଉ ଗୋଟେ ସିଂହ ରାଜା ଅଛି। ମୁଁ ତାଙ୍କୁ ମାରି ପକେଇବି, ଝାମ୍ପ କରିବି, ଦେଇ ପଡ଼ିଲା। ସେ ଛୋଟ ପତେଇକି ମରିଗଲା। ତାପରେ ସବୁ ଜୀବଜନ୍ତୁ ମାନେ ଠେକୁଆକୁ ଧନ୍ୟବାଦ ଦେଇଦେଲେ। ଠେକୁଆ ଭାଇକୁ ଧନ୍ୟବାଦ ଦେଇଦେଲେ। ଆଜି ପାଇଁ ଏତିକି ଥାଉ। ନମସ୍କାର।